ଦୁଇଟା ପରେ ଶାରଦୀୟ ଦୁର୍ଗାପୂଜା, ଚଳଚଞ୍ଚଳ ରେଶମ ସହର ବ୍ରହ୍ମପୁର, ମାଙ୍କ ମୂର୍ତ୍ତିଠୁ ଆରମ୍ଭ କରି ପୂଜା ମଣ୍ଡପ ଜୋରସୋରରେ ଚାଲିଛି ପ୍ରସ୍ତୁତି। ବହୁ ପୁରାତନ ବିଜେପୁର ଦୁର୍ଗାପୂଜାର ରହିଛି ନିଆରା ସ୍ୱତନ୍ତ୍ରତା। 1963 ମସିହାରେ ପ୍ରଥମେ ଫଟୋ ରଖି ପୂଜା ଚାଲିଥିଲା, ଏହାର 3 ବର୍ଷ ପରେ ମଣ୍ଡପ ନିର୍ମାଣ କରି ମୂର୍ତ୍ତି ପୂଜା କରାଯାଉଛି। ଚଳିତ ଥର ପୂଜା 60 ବର୍ଷରେ ପଦାର୍ପଣ କରିବ। ସାପୁଆ ନଦୀରୁ ମାଟି ଅଣାଯାଇ ଅସ୍ଥାୟୀ ମଣ୍ଡପରେ ମା ସିଂହବାହିନୀଙ୍କର ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଅଧାରେ ପହଞ୍ଚିଛି। ଚଳିତ ବର୍ଷ 13 ଫୁଟ ଉଚ୍ଚତାର ମୂର୍ତ୍ତି ମଣ୍ଡପରେ ସ୍ଥାନ ପାଇବ। କଟକରୁ ଆସିଥିବା 8 ଜଣ କାରିଗର ମୂର୍ତ୍ତି ନିର୍ମାଣରେ ବ୍ୟସ୍ତ ଅଛନ୍ତି। ପରିବେଶ ଅନୁକୂଳ ରଙ୍ଗ ମୂର୍ତ୍ତିରେ ବ୍ୟବହାର କରାଯିବ କହିଛନ୍ତି ବିଜେପୁର ଦୁର୍ଗାପୂଜା କମିଟିର ସମ୍ପାଦକ। ପୂଜାର ବିଶେଷତ୍ୱ ରହିଛି, ପ୍ରଥମରୁ ଆରମ୍ଭ କଲେ ଫଟୋ ପୂଜାରୁ ଏଇଟା ଆସ୍ତେ ଆସ୍ତେ ବଢ଼ି ବଢ଼ି ଯାଇଛି। ଆଉ ଯେଉଁ ମୂର୍ତ୍ତି ଆମର ଏ ବର୍ଷ ହେଇଛି ବ୍ରହ୍ମପୁର ସବୁଠୁ, ମୁଁ ଭାବୁଛି ଆମର ସବୁଠୁ ବଡ଼ ମୂର୍ତ୍ତି। ଆଉ ଆମର ସେ ଯେଉଁ ମୂର୍ତ୍ତି ଦେଖିଲେ ଭକ୍ତିଭାବ ଜାଗରଣ ହେବ। ଯେଉଁ ମୂର୍ତ୍ତିର ଯେମିତି ସାଇଜ୍ ହେବା କଥା, ଯେ ଅସୁର ତାକୁ ଧରିକି ଯେମିତି ହେବା କଥା, ମାଆଙ୍କର ହାଇଟ୍ ଯେମିତି ହେବା କଥା, ତାପରେ ଆମର ସବୁବେଳେ ମାଆଙ୍କର ବିଶେଷତ୍ୱ ରହିଛି, ଆମର ମାଆ ସବୁବେଳେ ଶାଢ଼ୀ ପିନ୍ଧାଯାଏ। ଲୋକଙ୍କର ମାଟିରେ ଏକା ମୂର୍ତ୍ତିରେ ଶାଢ଼ୀ ପିନ୍ଧେଇ ଦିଅନ୍ତି, ଆମର ସେ ଇଏ ନାହିଁ। ଆଜିକି ଯେତେ ଦିନ ହେଲା ଆମର ପୂଜା ଆସୁଛି, ମାଆ ସବୁବେଳେ ଅରିଜିନାଲ ଶାଢ଼ୀ ହିଁ ପିନ୍ଧିବେ। ଆଉ ପଛପଟର କାମ ଆମର ସବୁବେଳେ କଟକରୁ ଆସୁଛନ୍ତି ଜରି କାମ କରିବା ପାଇଁ, ମେଢ଼ବାଲା ଆମେ ଯିଏ ମୂର୍ତ୍ତି କରୁଛୁ ସିଏ ବି କଟକରୁ, ପ୍ରତିବର୍ଷ ଆମର ସେ କଟକରୁ ଆ ଡକାଯାଏ। ଆମେ କଟକରୁ ଆସ, ଏଠି କାମ କରିବାକୁ ଖାସ ଏଇ ଦୁର୍ଗା ପୂଜା ଟାଇମ୍ରେ ଏଠି କାମ କରୁଛୁ। ବ୍ରହ୍ମପୁରରେ ଆଉ ସେ ଆସ୍କା ରୋଡ଼ ଇଲେକ୍ଟ୍ରି ଅଫିସ୍ ସବୁଆଡ଼େ କାମ କରୁଛୁ। ମୂର୍ତ୍ତି ହେଉଛି 13 ଫୁଟ ହେଇଯିବ, ମୁକୁଟ କିରଟି ନା ଗଲେ 13 ଫୁଟ ହେଇଯିବ। ଆମେ କାମ ଆରମ୍ଭ ଫାର୍ଷ୍ଟ ଆସିବୁ, ପାଳ ବାନ୍ଧିବୁ, ପାଳ ବାନ୍ଧି ତାକୁ ଫିଟିଂ କରିବୁ, ଫିଟିଂ କରି ଗୋଟାଏ ମାଟି ଦିଆହେବ, ତାପରେ ଦ୍ୱିତୀୟ ମାଟିରେ ଫିନିସିଂ ହେଇକି ଆଙ୍ଗୁଳି ଫାଙ୍ଗୁଳି ଲାଗିଲେ ତାଙ୍କର ମାଟି କାମ ଶେଷ। ପୂଜା ପାଇଁ ସ୍ୱତନ୍ତ୍ର ବଜେଟ୍ ହୋଇନଥିଲେ ସୁଦ୍ଧା ଚଳିତ ଥର ଆୟୋଜନରେ 3 ରୁ 4 ଲକ୍ଷ ଟଙ୍କା ଖର୍ଚ୍ଚ ଅନୁମାନ ରହିଛି। ବିଜେପୁର ପୂଜା କମିଟିର ବିଶେଷତ୍ୱ, ସବୁ ମଣ୍ଡପରେ ମୂର୍ତ୍ତିରେ ମାଟିରେ ହିଁ ମାଙ୍କ ବସ୍ତ୍ର ନିର୍ମାଣ କରାଯାଉଥିବା ବେଳେ ଏଠାରେ ମାଙ୍କୁ ରଙ୍ଗ ଶାଢ଼ୀ ପରିଧାନ କରାଯାଇଥାଏ। ଏହାସହ ସନ୍ଧ୍ୟା ସମୟରେ 108 ଆଳତୀ ଦେଖିବାକୁ ଭକ୍ତଙ୍କ ଭିଡ଼ ଲାଗେ। ଭିଡ଼କୁ ଦୃଷ୍ଟିରେ ରଖି ପୂଜା କମିଟି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମୂର୍ତ୍ତି ପୂଜା ଆମର ଯେବେଠୁ ଆରମ୍ଭ ହେଲା, ଆମର ମାଟିରେ ମୂର୍ତ୍ତି ନିର୍ମାଣ ହେଲା ପରେ ଶାଢ଼ୀ ପିନ୍ଧାଯାଏ, ଏଇଟା ଅନ୍ୟ ମଣ୍ଡପମାନଙ୍କରେ ଏସବୁ ହୁଏନି। ଆମର ଏ ବର୍ଷର ମୁଖ୍ୟ ଆକର୍ଷଣ ହେଉଛି, ଯେଉଁ ଗତ କରୋନାଠୁ ଆମର ବନ୍ଦ ହେଇଯାଇଥିଲା ଜରି କାମ, ବୁଲ ଜରିରେ ବୁଲ କାମ, ଯେଉଁ ଆମର ମାଆଙ୍କର ମେଢ଼ଟା ତିଆରି ହେଉଥିଲା ସେଇଟା ବନ୍ଦ ହେଇଥିଲା। ଏ ବର୍ଷ ଆମେ ସେଇଟାକୁ ନୂଆ କରି ଦେଖେଇବୁ। ଆଉ ଆମର 7ମୀ 8ମୀ 9ମୀ ବିଜୁପୁର ମଣ୍ଡପରେ ପ୍ରବଳ ଭିଡ଼ ହୁଏ, ସେଇଟା ପାଇଁ ଆମେ ଦୋକାନ ଭାଇମାନଙ୍କୁ ଅନୁରୋଧ କରୁଛୁ, ଆଉ ସମସ୍ତେ ଭଲ୍ୟୁଣ୍ଟରେ ଟିକେ ରହିକି ଆମର ଏଇଟାକୁ ପୋଲିସ ଭାଇମାନଙ୍କ ସହିତ ମିଶିକି ଆମ ଗହଳିଟାକୁ କି ନ ହେବ। ଆଉ ସବୁବେଳେ ଆମର 108 ଆଳତୀ ହୁଏ, ଆଳତୀ ପରେ ଆମର ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ସ୍ୱତନ୍ତ୍ର ଥାଏ। କରୋନା ପାଇଁ 2 ବର୍ଷ ଧରି ତୋରଣରେ ଜରି କାମ ବନ୍ଦ ଥିବା ବେଳେ ଚଳିତ ବର୍ଷ ଜରି ମେଢ଼ ବିଶେଷ ଆକର୍ଷଣ ପାଲଟିବ। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହାକ ଏବଂ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।